ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁମାତ୍ରାରେ ଭାଇରାଲ ହେଉଛି କି ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଓଲିଉଡ଼ କୁଇନ୍ ବର୍ଷା। ତେବେ ଏହାକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ଅନୁଭବ। ଏ ଅନୁଭବ ଏହାକୁ ନେଇ କ'ଣ କହିଛନ୍ତି, ଫ୍ରେଣ୍ଡସ୍, ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି କୋର୍ଟରେ ଡିଭୋର୍ସ ପିଟିସନ୍ ଦାଖଲ କରିଥିଲେ କି ବର୍ଷା ସେଠାରେ କହିଥିଲେ କି ସେ ଅନୁଭବଙ୍କ ଠାରୁ ଡିଭୋର୍ସ ଆଶା ସେ ମୋଟେ କରନ୍ତିନି। ତେବେ ଯଦି ସେ ଡିଭୋର୍ସ ଦେବା ପାଇଁ ଚାହାନ୍ତି, ତେବେ ଭରଣ ପୋଷଣ ବାବଦରେ 14ରୁ 15 କୋଟି ଟଙ୍କା ଅନୁଭବଙ୍କ ଠାରୁ ମାଗିଥିଲେ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗୁଛି କି ବର୍ଷା ଆଗାମୀ ଦିନମାନଙ୍କରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ପରେ ସେଠାରେ ଅନୁଭବ କହିଛନ୍ତି କି ଘର କଥା ଆଉ ମୁଁ ବାହାରେ କ'ଣ କହିବି? ଯଦି ବର୍ଷା ଡିଭୋର୍ସ ପରେ ଦ୍ୱିତୀୟ ବିବାହ କରିବେ, ତାହେଲେ ସେ ବିବାହ କରିପାରନ୍ତି। ତେବେ ଏଥିରେ ମୋର କିଛି ବି ଆପତ୍ତି ନାହିଁ, କାରଣ ଛାଡ଼ପତ୍ର ପରେ ଏହା ହେଉଛି ତାଙ୍କର ବ୍ୟକ୍ତିଗତ ସମସ୍ୟା। ତେବେ ସେ ଯଦି ମୋ ଠାରୁ ଡିଭୋର୍ସ ଆଶା କରନ୍ତି, ହେଲେ ସେ କୋର୍ଟକୁ ତାରିଖରେ କ'ଣ ପାଇଁ ଆସିଲେନି? ତେବେ ଏତେ ଦାୟିତ୍ୱହୀନତା ତାଙ୍କଠାରୁ ତାଙ୍କ ଫ୍ୟାନ୍ ମାନେ ବି ଆଶା କରିନଥିବେ। ଯଦି ତାଙ୍କୁ ସୋସିଆଲ ମିଡ଼ିଆ ପାଇଁ ଟାଇମ୍ ଅଛି, କୋର୍ଟ ପାଇଁ କେମିତି ବା ଟାଇମ୍ ନାହିଁ? ତେବେ ଏହା କ'ଣ ତାଙ୍କର ସବୁଠାରୁ ବଡ଼ ଦାୟିତ୍ୱହୀନତା ନୁହଁ କି? ତେବେ ଫ୍ରେଣ୍ଡସ୍, ଏଇଭଳି କହିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବଙ୍କ କଥାରୁ ଯାହା ଲାଗୁଛି କି ଏହି ଯୋଡ଼ି ଆଗାମୀ ଦିନମାନଙ୍କରେ ଆଉ କେବେ ହେଲେ ବି ଏକାଠି ହୋଇପାରିବେନି। ତେବେ ଆପଣମାନଙ୍କୁ ଏ ବିଷୟରେ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।